ଟିକେ ସାର୍ ନମସ୍କାର ସାର୍ ଆପଣ ତ ମୋର ପ୍ରଡ଼କ୍ଟ ୟୁଜ୍ କରିଛନ୍ତି ପ୍ରିଭିୟସଲି ମୋବାଇଲରୁ ତେଣୁ ଆପଣ ବର୍ତ୍ତମାନ କୁହନ୍ତୁ ଯେଉଁ ପ୍ରଡ଼କ୍ଟ ସବୁ ନେଇଛନ୍ତି କେମିତି ମାନେ କେମିତି ଆପଣ ପ୍ରଡ଼କ୍ଟଟା ପଡ଼ିଲା ବା କେତେ ଭଲ ମାନେ କ'ଣ ପ୍ରଡ଼କ୍ଟ କି ନୁହେଁ? ପ୍ରଡ଼କ୍ଟ ଭଲ ଅଛି, ସର୍ଭିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଭିସ୍ କ୍ଷେତ୍ରରେ ବହୁତ ଭଲ, ଯେଉଁଟାକି ଅନ୍ୟ ଫର୍ଣ୍ଣିଚର୍କୁ ଆମେ ଯାଇଛୁ କିନ୍ତୁ ଏତେଟା ସର୍ଭିସ୍ କେହି ଭଲ ଦିଅନ୍ତିନି, ଯେଉଁଟାକି ସର୍ଭିସ୍ କ୍ଷେତ୍ରରେ ଆପଣଙ୍କୁ ତ ସେତିକି ଆପଣ କରିଛନ୍ତି ବୋଲି ଆମେ ଆସୁଛୁ, ନହେଲେ ଆସନ୍ତୁ। ସର୍ଭିସ୍ କ୍ଷେତ୍ରରେ ବହୁତ ଭଲ, ଆଉ ମ୍ୟାଟେରିଆଲ୍ ବି ଭଲ, ବହୁତ ଭଲ ଭଲ ଡିଜାଇନ୍ ଆଣିକି ରଖୁଛନ୍ତି, ଭଲ ଭଲ ଡିଜାଇନ୍, ଆଉ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ହଁ ସାର୍, ଆପଣ ଆଜି କ'ଣ କିଛି ପ୍ରଡ଼କ୍ଟ ନେବାର କିଛି ପ୍ଲାନ୍ ଅଛି ଆପଣଙ୍କ ସାର୍? ଆକ୍ଚୁଆଲି ମୁଁ ଆସିଥିଲି ଏଇଥିପାଇଁ ମୋର ଅଫିସ୍ ଟେବୁଲ୍ ଟିକେ କିଛି ଦେଖିବାକୁ ଆସିଥିଲି, ପ୍ଲସ୍ ସୋଫା ଦେଖିବାକୁ ଆସିଥିଲି। ଆଚ୍ଛା। ଆଉ ମୁଁ ଦେଖିଲି ଆହୁରି ଭେରାଇଟି ଡାଇନିଂ ସେଟ୍ ଗୁଡ଼ା ରଖିଛନ୍ତି, ବହୁତ ଭଲ ଭଲ ଜିନିଷ, ମୁଁ ଦେଖିକି ଖୁସି ଲାଗୁଛି। ଦେଖିବା ନେକ୍ସଟ ପ୍ଲାନିଂ ଦେଖ ହେଇପାରିବ କରିବା, ଭଲ ଜିନିଷ ରଖିଛନ୍ତି, ମାନେ କଲେକ୍ସନ୍ ଭଲ ଅଛି। ଆଚ୍ଛା, ଥ୍ୟାଙ୍କ ୟୁ ସାର୍, ଆପଣ ମୋ ପ୍ରଡ଼କ୍ଟକୁ ଥ୍ୟାଙ୍କ ୟୁ। ଆପ୍ରିସିଏଟ୍ କରୁଛନ୍ତି, ପ୍ଲସ୍ ଆମର ମୋବାଇଲକୁ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ଆପଣ ଏମିତି ପ୍ଲାନ୍ କରିଥାନ୍ତୁ, ମୋ ସୋରୁମ୍ ଆସିଥାନ୍ତୁ, ମୋତେ ମେଟେରିଆଲ୍ ନେଉଥାନ୍ତୁ, ମୋର ସର୍ଭିସ୍ ବି ବହୁତ ସବୁବେଳେ ଲଗାତାର ଆପଣଙ୍କ ସହିତ ରହିବ, ଆମେ କଣ୍ଟାକ୍ଟରେ ରହିବୁ। ଏଣୁ ସାର୍ ଥ୍ୟାଙ୍କ ୟୁ, ଆସନ୍ତୁ, ମୁଁ ଆପଣଙ୍କ ଅଫିସ୍ ଫର୍ଣ୍ଣିଚର୍ ଦେଖାଉଛି। ଥ୍ୟାଙ୍କ ୟୁ।